ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ୱିଥ୍ ସୋନାଲିକୁ। ଆଜି ପବିତ୍ର ରାସ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁଙ୍କ ନିକଟରେ କାମନା କରୁଛି କି ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ମୋ ଚ୍ୟାନେଲରେ ଆପଣମାନେ ଆପଣଙ୍କ ଦୈନନ୍ଦିନ ଜୀବନ କିଛି ନୀତି ଶିକ୍ଷା ଏବଂ ଲାଇଫ୍ ଚେଞ୍ଜିଂ ମୋଟିଭେସନାଲ୍ ଭିଡ଼ିଓ ପାଇପାରିବେ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ମାଧ୍ୟମରେ ଆଜିର ଯୁବ ସମାଜକୁ ପ୍ରୋତ୍ସାହିତ କରି ସ୍ୱାବଲମ୍ବୀ ଓ ସୁନ୍ଦର ଓଡ଼ିଶା ଗଠନ ମୋର ଏକମାତ୍ର ଲକ୍ଷ୍ୟ। ଆଜି ମୁଁ ଆପଣଙ୍କୁ କହିବି, ମନ ଚାହୁଁଥିବା କାର୍ଯ୍ୟ କରି ମଣିଷ ସଫଳ ହୋଇଥାଏ ନା ବାଧ୍ୟବାଧକତାରେ କରାଯାଉଥିବା କାର୍ଯ୍ୟ କରି ମଣିଷ ସଫଳ ହୋଇଥାଏ? ଜାଣିଥିବେ ଆପଣମାନେ, ଭଗବାନଙ୍କର ବିନା ଇଚ୍ଛାରେ ଗଛରେ ପତ୍ରଟିଏ ବି ହଲି ନଥାଏ। ସେହିପରି ମଣିଷର ଇଚ୍ଛା ବିନା କୁଟାଠିଏ ବି ଦ୍ୱିଖଣ୍ଡ ହୋଇନଥାଏ। ଆପଣମାନେ ଏବେ ଭାବୁଥିବେ, ଭଗବାନ ନ ଚାହିଁଲେ ତ କିଛି ହେବନି, ପୁଣି ମଣିଷର ଇଚ୍ଛା ଏଠି ରହିଲା କେଉଁଠି? ଏହି ଦୁଇ ଜଣଙ୍କ ଇଚ୍ଛାରେ ହିଁ ସଂସାର ଚାଲିଥାଏ। ଭଗବାନ ଆଉ ମଣିଷ ଇଚ୍ଛାରେ ଏତିକି ତଫାତ୍, ମଣିଷର ଇଚ୍ଛା ସବୁବେଳେ ଆନନ୍ଦ ଏବଂ ବିଳାସ ବ୍ୟସନ ଚାହୁଁଥିବା ବେଳେ ଭଗବାନଙ୍କର ଇଚ୍ଛା ମଣିଷକୁ କିଛି ଶିକ୍ଷା ଦେବା ପାଇଁ ହିଁ ଆସିଥାଏ। ଆପଣମାନେ ଭାବୁଥିବେ, ମଣିଷ ନିଜ ଇଚ୍ଛାରେ କାର୍ଯ୍ୟ କରି ସଫଳ ହୋଇଥାଏ ନା ବାଧ୍ୟବାଧକତାରେ କାର୍ଯ୍ୟ କରି ସଫଳ ହୋଇଥାଏ? ମଣିଷ ସବୁବେଳେ ଜୀବନରେ ଛନ୍ଦି ହୋଇ ରହିଯାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣଙ୍କର ଇଚ୍ଛା ଥିବ ସିଙ୍ଗର ହେବାକୁ, କିନ୍ତୁ ଘରେ ସମସ୍ତେ କହିବେ କି ତୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କର। ଝିଅମାନେ ଚାହାନ୍ତି କି ସ୍ୱାଧୀନ ଜୀବନ ବଞ୍ଚିବାକୁ, ବନ୍ଦୀ ଜୀବନ ଭିତରେ ନୁହେଁ। ଜଣେ 22-23 ବର୍ଷ ଝିଅ ଯଦି ଘରେ କହିବ ନା ମୁଁ ମ୍ୟାରେଜ୍ କରିବିନି, ତାପରେ ଘରେ ଆପଣଙ୍କୁ ଯେଉଁଭଳି ଇମୋସନାଲ୍ ବ୍ଲାକମେଲ୍ କରିବେ ନା, ତା ଭିତରେ ଆପଣ ନିଜ ଇଚ୍ଛାକୁ ହିଁ ଜଳାଞ୍ଜଳି ଦେଇଦେବେ। କିନ୍ତୁ ବୁଦ୍ଧିମାନ ସିଏ ଯିଏ ଘର ଲୋକଙ୍କ ଇଚ୍ଛାରେ ବଞ୍ଚି ନିଜ ଇଚ୍ଛାକୁ ପୂରଣ କରିପାରିଛି। ଆଜି ମୁଁ ଆପଣଙ୍କୁ ଗୋଟେ କାହାଣୀ କହିବି, ଆପଣ ଜାଣିପାରିବେ ପ୍ରକୃତ ଖୁସି କେଉଁଠୁ ମିଳିଥାଏ। ଗୋଟେ ସଭା ହେଉଥିଲା, ସେଥିରେ ଜଣେ ଡକ୍ଟର ଅତିଥି ଭାବରେ ଯୋଗ ଦେଇଥିଲେ। ସେ ଯେତେବେଳେ ତାଙ୍କ ବିଷୟରେ କହୁଥିଲେ ନା, ସେ କହିଲେ କି ମୁଁ ପେଶାରେ ଜଣେ ଡକ୍ଟର, କିନ୍ତୁ ନିଶାରେ ଜଣେ କବି। ଆଉ ଯେତେବେଳେ ମୋ ଚାକିରି ଜୀବନରୁ ମୁଁ ବାହାରି ଆସି ଦୁଇ ଧାଡ଼ି କବିତା ଲେଖିଦିଏ ନା, ମୋତେ ସ୍ୱର୍ଗ ସୁଖ ପ୍ରାପ୍ତି ହେଲା ଭଳି ଲାଗେ। ସେଠି ବସିଥିବା ପିଲାମାନଙ୍କ ମଧ୍ୟରୁ ଜଣେ ପିଲା ଠିଆ ହୋଇ ପ୍ରଶ୍ନ କଲା, ସାର୍, ଆପଣ ତ ଆପଣଙ୍କ ଜବ୍ରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଛନ୍ତି, ହେଲେ ଆପଣଙ୍କୁ ସେଥିରେ ଖୁସି ମିଳୁନି, କବିତା ଲେଖିବାରେ ଖୁସି ମିଳୁଛି? ତାପରେ ଡକ୍ଟର କହିଲେ, ବାବୁରେ, ତମେ ଭାବୁଛ ଜୀବନରେ ସବୁ ଖୁସି ପଇସାରେ ଥାଏ ବୋଲି, କିନ୍ତୁ ଯେଉଁ ଲୋକ ପାଖରେ ଯାହାର ଅଭାବ ନା, ସେ ଭାବେ ସେଥିରେ ହିଁ ଖୁସି ଥାଏ। ଉଦାହରଣ ହେଉଛି, ମୋ ପାଖରେ ପଇସା ଅଛି ତ ମୋତେ ପଇସାର ଖୁସି ଅନୁଭବ ହୁଏନି, କିନ୍ତୁ ମୋତେ କବିତା ଲେଖିବାକୁ ସମୟ ହୁଏନି। କିନ୍ତୁ ଯେତେବେଳେ ଟିକେ ସମୟ ମିଳେ, ମୁଁ ଦୁଇ ଧାଡ଼ି କବିତା ଲେଖିଦିଏ, ମୋତେ ବହୁତ ଖୁସି ଲାଗେ। ଏହାର ଅର୍ଥ ହେଉଛି, ଯେଉଁ ଜିନିଷ ଆମଠାରୁ ଦୂରେଇ ଯାଏ ନା, ଆମେ ତା'ର ଅଭାବ ଜାଣିପାରୁ। ପାଖରେ ଥିଲେ ତା'ର ଅଭାବ ଜଣାପଡ଼େନି। କିନ୍ତୁ ଆଉ ଗୋଟିଏ କଥା କହୁଛି କି ମୋ ବାପା ମାଆଙ୍କ ସ୍ୱପ୍ନ ପୂରଣ ପାଇଁ ମୁଁ ଡକ୍ଟର ହୋଇଗଲି, କିନ୍ତୁ ମୋର ପ୍ରକୃତ ଖୁସି ତ କବିତା ଲେଖିବାରେ। ସବୁବେଳେ ଆପଣଙ୍କୁ ଯାହା ଭଲ ଲାଗୁଛି ତାହା ହିଁ କରନ୍ତୁ, କାହିଁକିନା କର୍ମ ଆପଣ ହିଁ କରିବେ। ଅନ୍ୟମାନେ ତ କେବଳ କହିବେ, ଏମିତି କଲୁନି, ସେମିତି କଲୁନି, ଭଲ ହୋଇଥାନ୍ତା। ଆପଣ ଯାହାକୁ ନେଇ ଆପଣଙ୍କ କ୍ୟାରିୟର ବନେଇବେ, କେବଳ ଏତିକି ଭାବିବେ କି ମୁଁ ଏଇ ରାସ୍ତାରେ ଏକା ଚାଲିବି। କାହାର ସାହାରା ପାଇବାକୁ ଚେଷ୍ଟା କରିବେନି, କାହିଁକିନା ଏଠି ସମସ୍ତେ କହିବେ ମୁଁ ତୋ ସହ ଅଛି, କିନ୍ତୁ କେହି ବି ସାଥ ଦେବେନି। ଆପଣ ନିଶାକୁ ଆଦରନ୍ତୁ ବା ପେଶାକୁ, ସବୁବେଳେ ଏକା ଚାଲିବା ଶିଖିଯାଆନ୍ତୁ। ଆଜିର ଦୁନିଆରେ ପାଖରେ ଛିଡ଼ା ହୋଇ ସାହସ ଦେବା ଲୋକ ବହୁତ କମ୍, କିନ୍ତୁ ପଛରୁ ଗୋଡ଼ ଟାଣିବା ପାଇଁ ଲୋକଙ୍କର ଅଭାବ ନଥାଏ। ଆପଣ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ପରିବାର ପାଇଁ ପେଶାକୁ ଆଦରନ୍ତୁ, କିନ୍ତୁ ନିଜ ଖୁସି ପାଇଁ ନିଶାକୁ ଆଦରନ୍ତୁ। କିନ୍ତୁ ଏତିକି କହିବି କି ଖୁସି ପଇସାରୁ ମିଳିନଥାଏ। ଏମିତିକି ଲୋକ ରାଜମହଲରେ ଦୁଃଖରେ ରହୁଛନ୍ତି, କୁଡ଼ିଆ ଘରେ ବି ଖୁସିର ଗୁଞ୍ଜରଣ ସୃଷ୍ଟି ହୋଇଥାଏ। ବାଧ୍ୟବାଧକତାରେ କରାଯାଉଥିବା କାର୍ଯ୍ୟରେ ଖୁସି ନଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Educational and life changing motivational video ଯାହାକି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନ୍ୟୁ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।